Welcome to my new video. ଆସନ୍ତୁ, ଆଜି ଗୋଟେ ହିଟାଚି ଏସିରେ ଦେଖିବା ତା'ର କୁଲିଂ ହେଉନାହିଁ। କ'ଣ ପାଇଁ କୁଲିଂ ହେଉନଥିଲା? ଆପଣଙ୍କର ସେ ଏସିରେ ଯେଉଁ ପାଇପ୍ ଅଛି, ସେଥିରେ ଲିକେଜ୍ ହେଉଥିଲା। ତାକୁ ଆମେ ଆଇଡେଣ୍ଟିଫାଇ କରି ସେଇ ଲିକେଜ୍କୁ ଆମେ କେମିତି ବନ୍ଦ କରିବା। ଦେଖନ୍ତୁ, ଛୋଟ ଛୋଟ ବବଲ୍ସ ଆସୁଛି ସେଥିରେ। ସେଇଠି ଆପଣଙ୍କର ଲିକେଜ୍ଟି ହେଇଛି। ଆମେ ଏଇ ଲିକେଜ୍ ଯେଉଁ ହେଇଛି, ସେଇ ଲିକେଜ୍ଟାକୁ ଆମେ ଏବେ ବନ୍ଦ କରିବା। ଆପଣ ନ୍ୟୁ ଫ୍ଲାରିଂ କରିକି ତାକୁ ଆମେ ବନ୍ଦ କରାଯିବ। ଏବେ ଆମର ଫ୍ଲାରିଂ କଲୁ, ତାକୁ ପ୍ରପରଲି ଟାଇଟ୍ କରାଗଲା। ଏବେ ଆମେ ଭ୍ୟାକ୍ୟୁମ୍ରେ ବସାଇବା। ଏବେ ମେସିନ୍ଟି ଷ୍ଟାର୍ଟ କରାଗଲା। ଏବେ ଚାଲିଛି ଆପଣଙ୍କର। ଦେଖନ୍ତୁ, ପ୍ରେସର୍ ଏବେ ପୁରା 0 0 ଅଛି। ଏବେ ଆମର ଭ୍ୟାକ୍ୟୁମ୍ ହେଉଛି। କେତେ ଟାଇମ୍ ଆମେ ଭ୍ୟାକ୍ୟୁମ୍ କରିବା, ତା ମଧ୍ୟ ଜାଣିବା ଦରକାର। ଆମେ କ'ଣ ପାଇଁ 45 ମିନିଟ୍ ପର୍ଯ୍ୟନ୍ତ ଭ୍ୟାକ୍ୟୁମ୍ କରିବା? ଦେଖନ୍ତୁ, R32 gas, ଏ ହିଟାଚି ଏସିରେ R32 gas ଅଛି, ମାନେ ପ୍ରପରଲି ଆମେ 45 ମିନିଟ୍ ପର୍ଯ୍ୟନ୍ତ ଭ୍ୟାକ୍ୟୁମ୍ କରିବା। ଦେଖନ୍ତୁ, ଏବେ ତ 0 0ରେ ଅଛି। ଭ୍ୟାକ୍ୟୁମ୍ କଲେ କ'ଣ ହେବ, ଏହା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଭ୍ୟାକ୍ୟୁମ୍ କଲେ ଆପଣଙ୍କର ପାଇପ୍ରେ ଥିବା ଡଷ୍ଟ ବା ଆପଣଙ୍କର କେଉଁଠି ଲିକେଜ୍ ଥିବ, ତା ମଧ୍ୟ ଜଣାପଡ଼ିଯିବ। ଆମେ ପ୍ରପରଲି 45 ମିନିଟ୍ ପର୍ଯ୍ୟନ୍ତ ବସେଇବା। ଏବେ ଚାଲିଛି ଆପଣଙ୍କର ଭ୍ୟାକ୍ୟୁମ୍। ଆମେ ସବୁବେଳେ R32 gas ବା R410 gas ସବୁବେଳେ ପ୍ରପରଲି ଭ୍ୟାକ୍ୟୁମ୍ କରିବା ଆବଶ୍ୟକ, କାହିଁକିନା ଏ ଗ୍ୟାସ୍ରେ ହାଇ ପ୍ରେସର୍ ରହିଥାଏ, ଯାହାକି ଯେ ଆପଣଙ୍କର ପ୍ରୋବ୍ଲେମ୍ ବା ଦୁର୍ଘଟଣା ହେବାର ସମ୍ଭାବନା ରହିଥାଏ। ସେଥିପାଇଁ ଆମେ ପ୍ରପରଲି ଗ୍ୟାସ୍କୁ ଭ୍ୟାକ୍ୟୁମ୍ କରିବା ଦରକାର। କିଛି ଅସୁବିଧା ହେବ ନାହିଁ। ଆମେ ୱେଟ୍ କରିବା 45 ମିନିଟ୍ ପର୍ଯ୍ୟନ୍ତ ବା ତାଠୁ ଅଧିକ ଆମେ ୱେଟ୍ କରିବା, ଯାହାକି ଯେ ଆପଣଙ୍କର କ୍ଷତି ନ ହେଉ ବା ସେ ମେସିନ୍ରେ ବି କିଛି କ୍ଷତି ନ ହେଉ। ଦେଖନ୍ତୁ, ଆମର ତ ପ୍ରୋସେସ୍ ହିସାବରେ ଏବେ 45 ମିନିଟ୍ ପାଖାପାଖି ହେଇଗଲାଣି। ଆମେ କଣ୍ଟିନ୍ୟୁ ଭ୍ୟାକ୍ୟୁମ୍ ଚାଲିଛି। ଏବେ ଆମେ ଗ୍ୟାସ୍ ଚାର୍ଜିଂ କରିବା। ଆସନ୍ତୁ ଦେଖିବା ଭିଡ଼ିଓଟି। ଏବେ ଆମେ ଯେଉଁ କ୍ୟାନ୍ରେ ମୁଁ ଆଣିଥିଲି R32 gas, ଏବେ ଚାର୍ଜ କରାଯିବ। ସବୁବେଳେ ଏସିଟି ଅଫ୍ କରିକି ଗ୍ୟାସ୍ ଆପଣଙ୍କର 200 PSI ପର୍ଯ୍ୟନ୍ତ ଦେବା ଷ୍ଟାଣ୍ଡିଂ ପ୍ରେସରରେ। ଷ୍ଟାଣ୍ଡିଂ ପ୍ରେସରରେ ଆପଣଙ୍କୁ 200 ପର୍ଯ୍ୟନ୍ତ ଦେଇଦେବା। ତାର କିଛି ସମୟ ପରେ ଆମେ ରନିଂ ହେଇସାରିଲା ପରେ ଦେଖିବା ଯେ କେତେ ପ୍ରେସର୍ ଅଛି ବା ରନିଂ ପ୍ରେସର୍ କେତେ ଅଛି। ସେହି ହିସାବରେ ଆଉ କିଛି ଆପଣଙ୍କୁ ଗ୍ୟାସ୍ ଦେବାକୁ ପଡ଼ିବ। ଏବେ ଆମର ପ୍ରୋସେସ୍ ଚାଲିଛି ଧୀରେ ଧୀରେ। ଦେଖନ୍ତୁ, ଗ୍ୟାସ୍ ଚାର୍ଜିଂ କଲାବେଳେ ସବୁବେଳେ ମନେ ରଖିଥିବେ କି ସିଲିଣ୍ଡରଟି ଆମେ ଓଲଟା ଧରିବା, କାହିଁକି ନା ସିଲିଣ୍ଡର ଭିତରେ ଥିବା ଗ୍ୟାସ୍ଟି ସବୁବେଳେ ଲିକ୍ୱିଡ଼ ହିସାବରେ ଥାଏ। ସେଥିପାଇଁ ଆମେ ଓଲଟା ଧରି, ଓଲଟା ରଖିକି ଗ୍ୟାସ୍ ଚାର୍ଜିଂ କରିବା। ଆପଣ ଏତିକି ମନେ ରଖିଥିବେ, କାହିଁକି ନା ଏ ଗ୍ୟାସ୍ଟି ବା R32 ବା 410 ଗ୍ୟାସ୍ଟି ହାଇ ପ୍ରେସର୍ ହେଇଥାଏ। ସେଥିପାଇଁ ଆମେ ସବୁବେଳେ ଧୀରେ ଧୀରେ ହିଁ ଗ୍ୟାସ୍ ଚାର୍ଜିଂ କରିବା। ଆପଣଙ୍କୁ ସମୟ ଲାଗିପାରେ, କିନ୍ତୁ ଜଲ୍ଦିବାଜିରେ ଆମେ କରିବା ନାହିଁ, କାହିଁକିନା ଜଲ୍ଦିବାଜିରେ କଲେ ନିଜର କ୍ଷତି ହେବ। ସବୁବେଳେ ଗ୍ୟାସ୍ ଆପଣଙ୍କର ଷ୍ଟାଣ୍ଡିଂ ପ୍ରେସରରେ 250 ରହିବ। ରନିଂ ପ୍ରେସରରେ ଆପଣ 110ରୁ ଆପଣ 120, 25 ପର୍ଯ୍ୟନ୍ତ ଆପଣ ଦେଇପାରିବେ। ତାଠୁ ଅଧିକ ଆପଣ ଦେବେ ନାହିଁ। ସବୁବେଳେ ରନିଂରେ 110ରୁ 125 ପର୍ଯ୍ୟନ୍ତ ରଖିପାରିବେ। ଆପଣ ଏଇ ଯେଉଁ କ୍ଲାମ୍ପ ମିଟରଟି ଲାଗିଛି, କ'ଣ ପାଇଁ ଲାଗିଛି, ଆପଣ ତ କ୍ୱେଶ୍ଚନ୍ କରିପାରନ୍ତି। ଏଇ କ୍ଲାମ୍ପ ମିଟର ଲାଗିଛି, ତା'ର କେତେ ଏମ୍ପିୟର ଯାଉଛି, ତା ମଧ୍ୟ ଆମେ ଜାଣିପାରିବା। ଦେଖନ୍ତୁ, ଏବେ ତ ଆମର ମେସିନ୍ଟି ଅନ୍ ଅଛି। ଏବେ କେତେ ପ୍ରେସର୍ ଆସିଲା ଆପଣଙ୍କୁ ମୁଁ ଦେଖେଇବି। କେତେ ଏମ୍ପିୟର ଆସୁଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସବୁବେଳେ ଗ୍ୟାସ୍ ଚାର୍ଜିଂ କରିସାରିଲା ପରେ ଟିକେ ଡିଷ୍ଟାନ୍ସରେ ରହିବେ। ଯେତେବେଳେ ମେସିନ୍ଟି ଷ୍ଟାର୍ଟ ହେବ, ସେତେବେଳେ ସିଏ ହାଇ ପ୍ରେସରରେ ଷ୍ଟାର୍ଟ ହୁଏ, ହାଇ ଏମ୍ପିୟର ନିଏ। କେତେ ଏମ୍ପିୟର ନେବ, ଏଥିରେ ଆପଣଙ୍କର ଗୋଟେ ଷ୍ଟିକର୍ ଲାଗିଥାଏ। ସେଥିରେ ଲେଖା ହେଇଥାଏ ଯେ କେତେ ଏମ୍ପିୟର ନେବ। ସେଇ ହିସାବରେ ଆମେ ଗ୍ୟାସ୍ ରିଫିଲ୍ ବି କରିପାରିବା, କିଛି ଅସୁବିଧା ନାହିଁ। ନହେଲେ ପ୍ରେସର୍ ଗେଜ୍ ମିଟରରେ ଆମେ ଦେଖିକି ବି ଆମେ ଗ୍ୟାସ୍ ରିଫିଲ୍ କରିପାରିବା। କମ୍ପ୍ରେସର ଷ୍ଟାର୍ଟ ହେଲା। ଦେଖନ୍ତୁ, ଏବେ ପ୍ରେସର ପୁରା କମିଗଲାଣି, ମାନେ ଆପଣଙ୍କର 40 ପ୍ରେସର ପାଖାପାଖି ରହିଲାଣି। ସେଥିରେ ଆପଣଙ୍କର 4.00 ଏମ୍ପିୟର ଆସିଛି। ଏବେ ଆମେ ଗ୍ୟାସ୍ ପୁଣି ରିଫିଲ୍ କରିବା। ଏବେ ଚାଲିଛି ରନିଂରେ। ଏବେ ଆମେ ଗ୍ୟାସ୍ ରିଚାର୍ଜ ଚାଲିଛି ଆପଣଙ୍କର। ଆମେ ରନିଂରେ 110ରୁ 125 ପର୍ଯ୍ୟନ୍ତ ରଖିପାରିବା। ଦେଖନ୍ତୁ, ଏବେ ଧୀରେ ଧୀରେ ପ୍ରୋସେସ୍ ଚାଲିଛି। ମୋର ଟାଙ୍କିରେ ତ ଗ୍ୟାସ୍ ସରିଗଲାଣି। ମୁଁ ଆଉ ଗୋଟେ ଗ୍ୟାସ୍ ଆଣିଛି ଏକ୍ସଟ୍ରା, ସେଇଟା ମଧ୍ୟ ଦେବି। ଏବେ କେତେ ପ୍ରେସର୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏବେ ରନିଂ ସମୟରେ ଆମେ ଟିକେ ଚେକ୍ କରିଦେବା କି ଏଥିରେ ଆମର ଗ୍ୟାସ୍ ଲିକେଜ୍ ହେଉଛି କି ନାହିଁ। କିନ୍ତୁ ଲିକେଜ୍ ତ ହେଉନଥିଲା, ମୁଁ ଚେକ୍ କଲି, ହେଉନଥିଲା। ଦେଖନ୍ତୁ, ସବୁବେଳେ ଯେଉଁଠି ବି ଆପଣ ଗ୍ୟାସ୍ ଚାର୍ଜିଂ କରୁଛନ୍ତି, ସବୁବେଳେ ମନେ ରଖିଥିବେ କି ଲିକେଜ୍ ସବୁବେଳେ ଚେକ୍ କରିବେ, କାହିଁକି ନା ଲିକେଜ୍ ରହିଗଲେ ଆପଣଙ୍କୁ ପୁଣି ଥରେ ରିଚାର୍ଜ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ 5.10 ଏମ୍ପିୟରରେ ଶୋ କରୁଛି। ଆପଣଙ୍କର ପ୍ରେସର୍ ଗେଜ୍ ମିଟରରେ ଯେଉଁ ରନିଂ ପ୍ରେସର୍ କେତିକି ରହୁଛି? ରନିଂ ପ୍ରେସର୍ ଆପଣଙ୍କର 105। ମୋର ତ 105 ପାଖାପାଖି ରହିଲାଣି, ଆଉ 115 ପର୍ଯ୍ୟନ୍ତ ମୁଁ ରଖିବି। ତାପରେ ଆପଣଙ୍କର ଚିଲ୍ଡ ବି ଭଲ ହେବ ଏସିର। ଦେଖନ୍ତୁ, ଆଉଟଡୋର୍ ୟୁନିଟ୍ରେ ଯେଉଁ ପଙ୍ଖାରେ ଦେଖନ୍ତୁ, ପବନ ବି ବହୁତ ଗରମ ପବନ ଆସୁଛି। ଇନଡୋରରେ ବହୁତ ଥଣ୍ଡା, ଭଲ ଥଣ୍ଡା ହେଉଛି। Thank you. ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.